ସୋସିଆଲ ମିଡିଆ ଠୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବେ ଗୋଟିଏ କଥା ହିଁ ଚର୍ଚ୍ଚା ଚାଲିଛି। କାର୍ଯ୍ୟରତ କର୍ମଚାରୀ ତଥା ଏଏସ୍ଓଙ୍କୁ ମାଡ଼ ମାରିଛନ୍ତି ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତ ଦାସ, ଯେଉଁଥିପାଇଁ ହୁଲସ୍ତୁଲ ହେଉଛି ଓଡ଼ିଶା ରାଜନୀତି। ବିରୋଧୀ ଦଳୀୟ ନେତାମାନେ ମୋହନ ସରକାରଙ୍କ ଉପରେ ଏ ଘଟଣାକୁ ନେଇ ଚାପ ପକାଉଥିବା ବେଳେ ମୋହନ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ସଲା ସୁତୁରା ହୋଇଛି ବୋଲି କଥା ଉଠୁଛି, ଏବଂ କେଉଁଠି କେଉଁଠି ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି ହେଉଥିବା ଭିତରେ ସେହି ଏଏସ୍ଓଙ୍କର ବଦଳି ନିର୍ଦ୍ଦେଶ ଆସିଯାଇଛି। ହଁ ଆଜ୍ଞା, ରାଜ୍ୟପାଳଙ୍କ ପୁଅ ନାଁରେ ଅଭିଯୋଗ ଆଣିଥିବା ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ବାଜିଲା ମୋହନଙ୍କ ଛାଟ। ବୈକୁଣ୍ଠ ପ୍ରଧାନ ରାଜ୍ୟପାଳଙ୍କ ପୁଅ ଲଲିତଙ୍କ ବିରୁଦ୍ଧରେ ମରଣାନ୍ତକ ଆକ୍ରମଣର ଅଭିଯୋଗ ଆଣିଥିଲେ। ଏପରିକି ପୁରୀ ସମୁଦ୍ରକୂଳ ଥାନାରେ ମଧ୍ୟ ଏନେଇ ବିଧିବଦ୍ଧ ଏତଲା ରୁଜୁ ହୋଇଥିଲା। ପରେ ସଚିବାଳୟ ସେବା ସଂଘର ସହଯୋଗରେ ଏହି ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟପାଳ ରଘୁବର ଦାସଙ୍କୁ ସପତ୍ନୀଙ୍କ ଭେଟି ନିଜର ଅଭିଯୋଗ ଜଣାଇଥିଲେ। ସରକାର ତାଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୃହ ବିଭାଗକୁ ବୈକୁଣ୍ଠନାଥଙ୍କର ବଦଳି କରାଯାଇଛି। ତେବେ ରଥଯାତ୍ରା ସମୟରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ପୁରୀ ରାଜଭବନଠାରେ ଦ୍ରୌପଦୀ ମୁର୍ମୁଙ୍କ ତଦାରଖ କରିବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ବୈକୁଣ୍ଠନାଥ, କିନ୍ତୁ ସେଠାରେ ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସହ ପାଞ୍ଚ ଜଣ ଲୋକ ଆସି ତାଙ୍କୁ ମାଡ଼ ମାରିଥିଲେ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଏସ୍ଓ ତାଙ୍କ ପତ୍ନୀ ଭେଟ କରି ନ୍ୟାୟ ମାଗିଥିଲେ, ଏବଂ ତାଙ୍କୁ ସାତ ଦିନ ଭିତରେ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ତ୍ତମାନ ଏସ୍ଓ ତାଙ୍କ ପତ୍ନୀଙ୍କୁ ନ୍ୟାୟ ପୂର୍ବକ ବୈକୁଣ୍ଠନାଥ ପ୍ରଧାନଙ୍କର ବଦଳି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।